ଆଜି କାର୍ତ୍ତିକ ମାସର ଚତୁର୍ଥ ସୋମବାର ଯେହେତୁ ଘରେ ସମସ୍ତେ କହିଲେ ହବିଷ ଡାଲମା ବନେଇବା ପାଇଁ, ସେଥିପାଇଁ ହବିଷ ଡାଲମା ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଦେଶୀ ମୁଗ ଡାଲିକୁ 15 ମିନିଟ୍ ବତୁରେଇକି ରଖିଦେଇଥିଲି। ଏବେ ଡାଲିକୁ ଧୋଇ ଧାଇକି କଢ଼େଇରେ ପାଣି ଦେଇକି ସେଥିରେ ସବୁ ଡାଲି ଏବଂ ଲୁଣ ଦେଇଦେଲି। ହବିଷ ଡାଲମାରେ ହଳଦୀ ପଡ଼େ ନାହିଁ, ଘରେ ଯେହେତୁ ସମସ୍ତେ ଖାଇବେ ସେଥିପାଇଁ ହଳଦୀ ଟିକେ ପକାଇଛି। ଏବେ ଡାଲିଟି ଫୁଟିଗଲା ପରେ ସେଥିରେ ଛୋଟ ଛୋଟ ସାରୁ ପୁଅକୁ ପକାଇଦେଲି ଏବଂ କଞ୍ଚା କଦଳୀ ପକାଇକି ସେଥିରେ ଅଦା ଛେଚାକୁ ଦେଇକି କଭର କରିଦେଲି। ଡାଲିଟି ଅଧା ଅଧି ସିଝିଗଲା ପରେ ସେଥିରେ ଓଉ 4-5 ଖଣ୍ଡକୁ ପକାଇକି ଆଉ ଟିକେ ଡାଲି ସିଝେଇଦେଲି। ଡାଲମାଟି ସମ୍ପୂର୍ଣ୍ଣ ଭାବରେ ସିଝିଗଲା ପରେ ସେଥିରେ ଛୁଙ୍କ ଦେବା ପାଇଁ ଦେଶୀ ଘିଅ ଏବଂ ଜିରାକୁ ଫୁଟେଇକି ଛୁଙ୍କ ଦେଇଦେଲି। ଲାଷ୍ଟକୁ ଭଜା ଜିରା ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡକୁ ଦେଇକି ପୁଅ ଖାଇବ ବୋଲିକି ଅଳ୍ପ ଟିକେ ଡାଲିକି ବାହାର କରିକି ସେଥିରେ ନଡ଼ିଆକୁ ସବୁ ଦେଇଦେଲି। ଆପଣମାନେ ଚାହିଁଲେ ଡାଲି ସିଝେଇଲା ବେଳେ ନଡ଼ିଆକୁ ପକାଇ ପାରିବେ। ଏବେ ଆମର ହବିଷ ଡାଲମା ପ୍ରସ୍ତୁତ ହେଇ